ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦ୍ୱାଦଶ ରାଶିର ଦୈନିକ ଭାଗ୍ୟଫଳ ବିଷୟରେ। ଏହି ଦୈନିକ ରାଶିଫଳ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଆମ ଦୈନନ୍ଦିନ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ। ତେଣୁ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଦ୍ୱାଦଶ ରାଶିର ଦୈନିକ ଭାଗ୍ୟ ଫଳ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଦର୍ଶକ ବନ୍ଧୁ, ଆଜି ହେଉଛି 27 ଜାନୁଆରୀ 2024, ଶନିବାର, ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା, ରାତ୍ର 3 ଘଣ୍ଟିକା 37 ମିନିଟ୍ ଗତେ ତୃତୀୟା। ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର, ଦିବା 1 ଘଣ୍ଟିକା 2 ମିନିଟ୍ ଗତେ ମଘା ନକ୍ଷତ୍ର। ଆଜି ହେଉଛି କର୍କଟ ଚନ୍ଦ୍ର, ଦିବା 1 ଘଣ୍ଟିକା 2 ମିନିଟ୍ ଗତେ ସିଂହଚନ୍ଦ୍ର। ଆଜିର ପର୍ବୋତ୍ସବ ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣର ଶ୍ରାଦ୍ଧ। ଆଜିର ଶୁଭ ବେଳା ସକାଳ 10 ଘଣ୍ଟିକା 6 ମିନିଟ୍ ଠାରୁ ଦିବା 1 ଘଣ୍ଟିକା 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟିକା 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟିକା 33 ମିନିଟ୍। ଆଜିର ରାଶି ମାସ ମକର, 13 ଦିନ। ଆଜିର ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ଆଜିର ଘାତ ଚନ୍ଦ୍ର କର୍କଟ ଓ ମକର ରାଶିର। ଆଜି ପୋଟଳ ଖାଇବା ନିଷେଧ। ଦର୍ଶକ ବନ୍ଧୁ, ଇଏ ରହିଲା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ତାହେଲେ ଚାଲନ୍ତୁ ଏବେ ଆମେ ଜାଣିନେବା ଆଜିର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଆଉ ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆମର ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ରାଶି ମେଷ ରାଶି। ମେଷ, ଆଜି ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ବହୁତ ଭଲ ରହିଛି। ଅଫିସରେ କୌଣସି ବଡ଼ ଅଧିକାରୀମାନଙ୍କର ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ସବୁ କାମ ଗୁଡ଼ିକ ଠିକ୍ ସମୟରେ ଆଜି ପୁରା ହୋଇଯିବ। ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଲାଭ ମିଳିବ। ଦାମ୍ପତ୍ୟ ଜୀବନ ପ୍ରେମପୂର୍ବକ ବିତିବ। ଆଜି ଆପଣ ନିଜକୁ ଗର୍ବରେ ପରିପୂର୍ଣ୍ଣ ଅନୁଭବ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆହ୍ୱାନର ସାମ୍ନା କରିବାରେ ସକ୍ଷମ ହେବେ। ଅଫିସରେ କେହି ଆପଣଙ୍କ ପ୍ରତି ଆଜି ଆକର୍ଷିତ ହେବେ। ନିଜ କାମରେ କମ୍ ପରିଶ୍ରମ କରି ଆଜି ଯଥେଷ୍ଟ ସଫଳତା ଏବଂ ଲାଭ ପାଇବେ। ଚାକିରିଆଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନ ପୂର୍ବ ଦିନ ଅପେକ୍ଷା ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆଜିର ବୃଷ ରାଶି ବିଷୟରେ। ବୃଷ, ଆଜି କୌଣସି କାମ ଆରମ୍ଭ କରିବା ଲାଗି ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ମିତ୍ରଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ହେବ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ବାଣିଜ୍ୟ ଛାତ୍ରଙ୍କୁ ବଢ଼ିଆ ପରିଣାମ ମିଳିବ। ଆଜି ଜୀବନସାଥୀଙ୍କ ସହିତ କୌଣସି ତୀର୍ଥସ୍ଥାନକୁ ଯିବାର ଯୋଜନା ଆପଣ କରିପାରନ୍ତି। ବେପାର ବିଷୟରେ ଆପଣଙ୍କ ମନରେ କୌଣସି ନୂଆ ବିଚାର ମଧ୍ୟ ଆସିଯିବ। କଲେଜ ଜୀବନର ପ୍ରିୟ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର କୌଣସି ଜାଗାରେ ଭେଟ ହୋଇପାରେ। କୌଣସି ଦୂର ସ୍ଥାନକୁ ଆଜି ଆପଣ ଯାତ୍ରାରେ ଯାଇପାରନ୍ତି। ଆଜି ଦିନଟି ଆପଣଙ୍କୁ ସୁଖ ଆଣିଦେବ। ଆସନ୍ତୁ ଜାଣିବା ଆଜିର ମିଥୁନ ରାଶି ବିଷୟରେ। ମିଥୁନ, ଆଜି ଆପଣ ଉଚିତ ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ମଜବୁତ ବଜାୟ ରହିବ। କୋର୍ଟ କଚେରୀ ମାମଲା ଆଜି ଆପଣଙ୍କ ସପକ୍ଷରେ ହୋଇପାରେ। ନୂଆ ଘର କିମ୍ବା ଭୂ ସମ୍ପତ୍ତି କିଣିବା ଲାଗି ଆଜି ଆପଣ କୌଣସି ଯୋଜନା କରିବେ। ଆଜି ଆପଣଙ୍କୁ ଭାଗ୍ୟର ପୂରାପୂରି ସାହାଯ୍ୟ ସହଯୋଗ ମିଳିବ। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କର ପ୍ରଶଂସା କରିପାରନ୍ତି। ପାର୍ଟ ଟାଇମ୍ କାମ ଖୋଜୁଥିବା ବ୍ୟକ୍ତିଙ୍କୁ। ଆଜି କୌଣସି ଭଲ ସୁଯୋଗ ମଧ୍ୟ ମିଳିବ। ଯାହା ବି କାମ କରିବେ, ଆଜି ଆପଣ ସେଥିରେ ସଫଳତା ନିଶ୍ଚୟ ପାଇବେ। କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ମଧ୍ୟ ଆଜି ଦେଖାଦେବ। ଲୋକମାନଙ୍କ ସହିତ ଘନିଷ୍ଠତା ବୃଦ୍ଧି ହେବ। ଆସନ୍ତୁ ଜାଣିବା ଆଜିର କର୍କଟ ରାଶି ବିଷୟରେ। କର୍କଟ, ଆଜି ଆପଣ ନିଜକୁ ନିଜେ ଉର୍ଜାବାନ ଅନୁଭବ କରିବେ। ଆଜି କିଛି ନୂଆ ଶିଖିବାର ଅବସର ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟରେ କୌଣସି ପୁରୁଣା ବିବାଦ ଗୁଡ଼ିକ ଆପଣଙ୍କର ଆଜି ସମାପ୍ତ ହୋଇଯିବ। ବନ୍ଧୁ ଏବଂ ଭାଇଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। କୌଣସି ଘରକୁ ବନ୍ଧୁ ଆସିବା ଯିବା ଲାଗି ରହିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଜରୁରୀ କାମରେ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ପ୍ରସାଧନ ବ୍ୟବସାୟୀଙ୍କର ବିକ୍ରି ବଢ଼ିବ। ପ୍ରେମ ସମ୍ବନ୍ଧ ଆଜି ଆପଣଙ୍କର ନିବିଡ଼ ହେବ। ଆଜି ଭବିଷ୍ୟତକୁ ନେଇ ଆପଣଙ୍କର ସାର୍ଥକ ଯୋଜନା ଆପଣ ଆଜି ପ୍ରସ୍ତୁତ କରିପାରନ୍ତି। ଆସନ୍ତୁ ଜାଣିବା ଆଜିର ସିଂହ ରାଶି ବିଷୟରେ। ସିଂହ, ଆଜି ଆପଣଙ୍କର ଜରୁରୀ କାମ ଗୁଡ଼ିକ ମିତ୍ରଙ୍କ ସହାୟତାରେ ପୂରା ହୋଇଯିବ। ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଆଜି ଆପଣ ନିବେଶ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ରାଜନୀତିରେ ମନସ୍କାମନା ଆପଣଙ୍କର ପୂରା ହେବ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହିତ କୌଣସି ସହରକୁ ବାହାରକୁ ଭୋଜନ ପାଇଁ ଯାଇପାରନ୍ତି। ଆଜି ଆପଣ ନିଜକୁ ନିଜେ ସୁସ୍ଥ ସବଳ ଅନୁଭବ କରିବେ। କୌଣସି ଦିଗରୁ ଆଜି ଆପଣଙ୍କୁ ଆଶାଠୁ ଅଧିକ ଧନ ଲାଭ ହେବ। ଘରକୁ ଅଚାନକ ଆଜି କୌଣସି ବନ୍ଧୁ ଆପଣଙ୍କର ଆସିପାରନ୍ତି। ଲକ୍ଷ୍ୟ ପ୍ରାପ୍ତି ଦିଗରେ ଗମ୍ଭୀରତାର ସହିତ ଆଜି ଆପଣ ପ୍ରୟାସ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆସନ୍ତୁ ଜାଣିବା ଆଜିର କନ୍ୟା ରାଶି ବିଷୟରେ। କନ୍ୟା, ଆଜି ଆପଣଙ୍କର ଦୃଢ଼ ମନୋବଳ ଜରୁରୀ କାମରେ ଆପଣଙ୍କର ସଫଳତା ଆଣିଦେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ପ୍ରସିଦ୍ଧି ବଢ଼ିବ। ପରିବାର ସଦସ୍ୟମାନଙ୍କ ସହିତ ଆଜି ଆପଣଙ୍କର ପାରସ୍ପରିକ ସାମଞ୍ଜସ୍ୟ ଗଠନ ହେବ। ସୁସ୍ୱାଦୁ ଖାଦ୍ୟ ଆପଣ ଆଜି ଭୋଜନ କରିବେ। ଆପଣଙ୍କୁ କୌଣସି କାମ ପାଇଁ ଆଜି ସମ୍ମାନିତ କରାଯିବ। ବେପାରୀ ବର୍ଗଙ୍କୁ ଧନ ଲାଭର ସୁଯୋଗ ମିଳିବ। ମହିଳାଙ୍କୁ କୌଣସି ଘରୋଇ ସଂସ୍ଥାରେ ଚାକିରି ମିଳିଯାଇପାରେ। ଭାଇ ଏବଂ ବନ୍ଧୁଙ୍କ ମାଧ୍ୟମରେ ଆଜି ଆପଣ ଲାଭ ପାଇବେ। ଆପଣଙ୍କୁ ଲାଭର କିଛି ଅବସର ଆଜି ପ୍ରାପ୍ତ ହେବ। କାର୍ଯ୍ୟାଳୟରେ ସମସ୍ତେ ଆପଣଙ୍କର ସାହାଯ୍ୟ ସହଯୋଗ କରିବେ। ଆସନ୍ତୁ ଜାଣିବା ଆଜିର ତୁଳା ରାଶି ବିଷୟରେ। ତୁଳା, ଆଜି ଆପଣ ଖୁବ୍ ମଜା କରିବେ ଏବଂ ଖୁସି ରହିବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ବହୁତ ଭଲ ରହିବ। ନୂଆ ବ୍ୟବସାୟ ଲାଗି ଆଜି ଆପଣ କୌଣସି ଯୋଜନା କରିପାରନ୍ତି। ଘରୋଇ ଜିନିଷ କିଣିବାରେ ଆଜି ଟିକେ ଖର୍ଚ୍ଚ ଅଧିକ ରହିବ। ପ୍ରେମ ଜୀବନ ଖୁବ୍ ରୋଚକ ଏବଂ ଆନନ୍ଦମୟ ରହିବ। ଆଜି ନିଜକୁ ବଦଳାଇବା ପାଇଁ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଭବିଷ୍ୟତ ପାଇଁ ଆୟ ବୃଦ୍ଧିର ଯୋଜନା କରିବେ। କୌଣସି ଜରୁରୀ କାମରେ ବଡ଼ ଭାଇ କିମ୍ବା ଭଉଣୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ନୂଆ ସକାରାତ୍ମକ ଉର୍ଜା ଆପଣ ଆଜି ଅନୁଭବ କରିବେ। ଲକ୍ଷ୍ୟ ଦିଗରେ ଏକାଗ୍ରତା ସହିତ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆସନ୍ତୁ ଜାଣିବା ଆଜିର ବିଛା ରାଶି ବିଷୟରେ। ବିଛା, ଆଜି ଦିନଟି ଆପଣଙ୍କ ଲାଗି ବହୁତ ଭଲ ରହିବ। ଅନ୍ୟମାନଙ୍କର ପରାମର୍ଶ ଆପଣଙ୍କ ଲାଗି ଆଜି ଲାଭପ୍ରଦ ରହିବ। ରାଜନୀତିରେ ଆର୍ଥିକ ଲାଭ ହେବ। ବ୍ୟବସାୟ ସମ୍ବନ୍ଧରେ କୌଣସି ଭଲ ଖବର ମିଳିବ। ପ୍ରେମ ସମ୍ବନ୍ଧରେ ମଜବୁତ ଆସିବ। ଅଫିସରେ ପାଖ ଆଖ ଲୋକଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। କାରବାର ସମ୍ବନ୍ଧୀୟ ଯାତ୍ରାର ଯୋଗ ରହିଛି। ରାଜନୀତିରେ ଆର୍ଥିକ ଲାଭ ହେବ। ଲେଖକଙ୍କ ବିଚାରକୁ ଆଜି ବହୁତ ସମ୍ମାନ ମିଳିବ। ଯାହା ବି କାମ କରିବେ, ବାଧାର ସମ୍ମୁଖୀନ ହେବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ସ୍ମରଣରେ ଆଜି ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ଚାକିରିଆଙ୍କୁ ଆଜି କୌଣସି ବିଶେଷ ସଫଳତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଆଜିର ଧନୁରାଶି ବିଷୟରେ। ଧନୁ, ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବେପାରରେ କୌଣସି ନୂଆ ଅନୁବନ୍ଧ ମଧ୍ୟ ହୋଇପାରେ। କାହାରିକୁ ଆପଣଙ୍କ ଠାରୁ ଆବଶ୍ୟକତାଠୁ ଅଧିକ ଆଶା ରହିବ। ସନ୍ତାନ ପକ୍ଷରୁ ଆଜି କୌଣସି ଶୁଭ ଖବର ମିଳିବ। ପାରିବାରିକ ଜୀବନ ସୁଖମୟ ରହିବ। ଆଜି ଆପଣ ନୂଆ କାମରେ ଧ୍ୟାନ ଲଗାଇବେ। କୌଣସି ନୂଆ ଚୁକ୍ତି କରିବା ପୂର୍ବରୁ ଆଜି ଆପଣ ଟିକେ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଶିକ୍ଷକଙ୍କ ଲାଗି ସଫଳତାର ଦିନଟିଏ। ଦାମ୍ପତ୍ୟ ସମ୍ବନ୍ଧ। ଲାଗି ଆଜି ଦିନଟି ମଧ୍ୟ ଭଲ ରହିଛି। ଉଚ୍ଚ ପଦ ଅଳଙ୍କୃତ ପାଇଁ ଆପଣଙ୍କର ବାଧା ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର ମକର ରାଶି ବିଷୟରେ। ମକର, ଆଜି ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆପଣ ନିଜକୁ ଧ୍ୟାନ ଲକ୍ଷ୍ୟ ଆଡ଼କୁ ଆଜି ସଜାଇ ରଖିବେ। ଅଫିସରେ କୌଣସି ପୁରସ୍କାର କିମ୍ବା ପ୍ରଶଂସା ଆଜି ଆପଣଙ୍କୁ ମିଳିପାରେ। ବେପାରରେ ଅଧିକ ଲାଭ ହେବ। ସାହାଯ୍ୟକାରୀ ଲୋକଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବ। ଯୁବକଙ୍କ ଲାଗି ସଫଳତାର ନୂଆ ଦ୍ୱାର ମଧ୍ୟ ଆଜି ଖୋଲିପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନ ଆଜି ମଧୁରତାରେ ପୂର୍ଣ୍ଣ ରହିବ। ଉଦାର ରହିଲେ ଆପଣଙ୍କୁ ଆଜି ଲାଭ ମିଳିବ। ଉନ୍ନତି ପାଇଁ ଅଲଗା ଅଲଗା ରାସ୍ତା ଆଗକୁ ଆସିଯିବ। ଆଜି ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆସନ୍ତୁ ଜାଣିବା ଆଜିର କୁମ୍ଭ ରାଶି ବିଷୟରେ। କୁମ୍ଭ, ଆଜି ଦେବୀ ମାତାଙ୍କ ଧ୍ୟାନରେ ଆପଣଙ୍କ ମନର ସକାରାତ୍ମକ ଶକ୍ତି ସଞ୍ଚାର ହେବ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହେବ। କାମରେ ଆପଣଙ୍କର ଏକାଗ୍ରତାକୁ ଆପଣଙ୍କୁ ଆଜି ସଫଳତା ମିଳିବ। ବିବାହିତଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଆଜି ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ପୁରା ସାହାଯ୍ୟ ସହଯୋଗ ମିଳିବ। ବେପାରରେ ଅଚାନକ ଧନ ଲାଭ ହେବାର ଅବସର ମଧ୍ୟ ମିଳିବ। ଛାତ୍ରଛାତ୍ରୀଙ୍କର ବନ୍ଧୁଙ୍କ ସହିତ ମିଳାମିଶା ଆଜି ଟିକେ ବଢ଼ିଯିବ। ଆଜି ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। କିଛି ନୂଆ ଯୋଜନା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା ବେଳେ ଟିକେ ସତର୍କ ରୁହନ୍ତୁ। ଆସନ୍ତୁ ଜାଣିବା ଆଜିର ମୀନ ରାଶି ବିଷୟରେ। ମୀନ, ଆଜି ଧ୍ୟାନ ଏବଂ ଯୋଗ ମାଧ୍ୟମରେ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଆଜି ଆପଣ ଲାଭ କରିବେ। ଆପଣ ନିଜ ଲକ୍ଷ୍ୟ ହାସଲ ପାଇଁ କୌଣସି ଠୋସ୍ ଯୋଜନା କରିପାରନ୍ତି। ପରିବାର ଲୋକଙ୍କ ସହିତ ବହୁତ ଭଲ ସମୟ ଆପଣ ବିତାଇବେ। ଆଜି ଦିନଟି ଆପଣଙ୍କ ଲାଗି ଖୁସି ଭରା ରହିବ। ଅଫିସ ପରିବେଶ କାମର ଗତି ଆଜି ଟିକେ ଦ୍ରୁତ କରିବ। ବେପାରରେ ଆପଣଙ୍କୁ ଆଜି ସଫଳତା ସୁନିଶ୍ଚିତ ହେବ। ବନ୍ଧୁ ଏବଂ ଭାଇଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିଯିବ। ବିଭିନ୍ନ ପ୍ରକାର ମାମଲାରେ ଆଜି ଆପଣ ବ୍ୟସ୍ତ ରହିପାରନ୍ତି। ଆଜି ସନ୍ତାନ ଆପଣଙ୍କୁ କୌଣସି ଭଲ ଖବର ଶୁଣାଇବାର ସମ୍ଭାବନା ମଧ୍ୟ ରହିଛି। ଭାବିଚିନ୍ତି ଟିକେ ଖର୍ଚ୍ଚ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଦ୍ୱାଦଶ ରାଶିର ଦୈନିକ ଭାଗ୍ୟଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।